ମୋହନ ସରକାରଙ୍କ ବଡ଼ ଘୋଷଣା, ମିଳିବ ଘର। ସରକାରକୁ ଆସିବା ପରେ ଆକ୍ସନ ମୋଡ଼ରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାର 100 ଦିନ ଭିତରେ ସୁଭଦ୍ରା ଯୋଜନା ଲାଗୁ କରି ପ୍ରଶଂସା ସାଉଁଟିଛନ୍ତି ବିଜେପି ସରକାର। ସରକାରକୁ ଆସିବା ପରେ ଯୋଜନା ସବୁ ଲାଗୁ କରିବା ସହିତ ନୂଆ ନୂଆ ପଦକ୍ଷେପ ନେଉଛନ୍ତି ମୋହନ ସରକାର। ଏହି କ୍ରମରେ ସୋମବାର ପୁଣି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ବଡ଼ ଖବର ସାମ୍ନାକୁ ଆସିଛି। ପିଏମ୍ ଆବାସ ଯୋଜନାରେ ଆବେଦନ କରୁଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର ରହିଛି। ପିଏମ୍ ଆବାସ ଯୋଜନା ଚତୁର୍ଥ ପର୍ଯ୍ୟାୟରେ ଆସୁଥିବା ପକ୍କା ଘର କ୍ଷେତ୍ରରେ କିଛି ପରିବର୍ତ୍ତନ କରିଛନ୍ତି ସରକାର। ପୂର୍ବରୁ SEC ତାଲିକାରୁ ଆଧାର କରି ପକ୍କା ଘର ଦିଆଯାଉଥିଲା, କିନ୍ତୁ ଏବେ ସେଥିରେ ପରିବର୍ତ୍ତନ ହୋଇଛି। ବାପାଙ୍କ ଠାରୁ ଅଲଗା ହୋଇଥିବା ବ୍ୟକ୍ତିଙ୍କୁ ମିଳିବ ପକ୍କା ଘର, ଏଣିକି ବାପାଙ୍କ ଠାରୁ ଅଲଗା ହୋଇଥିବା ପୁଅକୁ ମିଳିବ PM ଆବାସ ଘର। ଏନେଇ ଘୋଷଣା କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଏଥିରେ ହିତାଧିକାରୀଙ୍କୁ ଚୟନ କରିବା ପାଇଁ ସରକାର 10ଟି କ୍ରାଇଟେରିଆ କରିଛନ୍ତି। ଏହି ପ୍ରକ୍ରିୟା ପାଇଁ 6 ମାସ ସମୟ ଲାଗିବ। ବିଗତ ସରକାର ଅନେକ ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଥିଲେ। ପୂର୍ବ ସରକାର ଠିକ୍ ତାଲିକା ଦେଲେ ନାହିଁ ବୋଲି ଲକ୍ଷ ଲକ୍ଷ ଘରରୁ ବଞ୍ଚିତ ହେଲେ, ନଚେତ ଓଡ଼ିଶାକୁ ଅଧିକ ଘର ଆସିଥାନ୍ତା। ସର୍ବଭାରତୀୟ ସ୍ତରରେ 2017-18 ମସିହା ଗୋଟିଏ ତାଲିକା ପ୍ରସ୍ତୁତ ହୋଇଥିଲା, କିନ୍ତୁ ତତ୍କାଳୀନ ରାଜ୍ୟ ସରକାର ସେହି ତାଲିକା ପ୍ରସ୍ତୁତ କଲେ ନାହିଁ, ଲୁଚେଇ ଦେଲେ। ତେଣୁ ବଞ୍ଚିତ ହୋଇଥିବା ଗରିବ ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରି 6 ମାସ ଭିତରେ ସରକାର ଘର କରିବା ପାଇଁ କାର୍ଯ୍ୟାଦେଶ ଦେବେ, ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ପଞ୍ଚାୟତର ସରକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ BDO PO ମାନେ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା କରିବେ। ତେଣୁ ଯଦି ଚିହ୍ନଟ ପ୍ରକ୍ରିୟାରେ କୌଣସି ତ୍ରୁଟି ହେବ, ତେବେ ତଦନ୍ତ କରି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ଗାଇଡ଼ଲାଇନ୍ ପ୍ରସ୍ତୁତ କରି ପ୍ରତି ବ୍ଲକକୁ ଦିଆଯାଇଛି। ଏହି ପ୍ରକ୍ରିୟାରେ ଆଗାମୀ ଦିନରେ 20ରୁ 22 ଲକ୍ଷ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ଘର ଦିଆଯିବ। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି ପୂର୍ବ ସରକାର ଜଣେ ଲୋକ 3ଟି ପର୍ଯ୍ୟନ୍ତ ଘର ପାଉଥିଲେ, ତେଲିଆ ମୁଣ୍ଡରେ ତେଲ ଦିଆଯାଉଥିଲା, କିନ୍ତୁ BJP ସରକାର ଯୋଗ୍ୟଙ୍କୁ ଚିହ୍ନଟ କରି ଘର ଦେବ, ଭୂମିହୀନମାନଙ୍କୁ ମଧ୍ୟ ଚିହ୍ନଟ କରିବା ପାଇଁ ଦୃଷ୍ଟି କ୍ଲିୟର କରିଛି। ଗୋଟିଏ ଗାଁରେ 15ଟି ପରିବାର ବାହାରୁଛି, ଆଉ ତାଙ୍କ ପାଖରେ ଘର କରିବା ପାଇଁ 40 ମିଲ ଜାଗା ନାହିଁ। ତେବେ ସେମାନଙ୍କୁ ବେସରକାରୀ ଜାଗାରେ ଥଇଥାନ କରାଯିବ ଓ ସେଠାରେ ବିକଶିତ ଗାଁ, ବିକଶିତ ଓଡ଼ିଆ ଯୋଜନା, ବିଜୁଳି ସଂଯୋଗ, ପାନୀୟ ଜଳ, ଖେଳ ପଡ଼ିଆ ଭଳି ସୁବିଧା ମିଳିବ। ସହର ଭଳି BH1 BHK 2 BHK ଷ୍ଟାଣ୍ଡାର୍ଡ଼ର ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କୁ ବି ମିଳିବ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଏହି ଥିଲା PM ଆବାସ ଯୋଜନାର ସମ୍ପୂର୍ଣ୍ଣ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।